Chito! Babu! ଫୋନ୍ ରଖୁଛି, ତମ ସହିତ ପରେ କଥା ହେବି। ସେଆଡ଼େ ଘର ଭିତରେ କିଏ ଏତେ ବଡ଼ ପାଟିରେ ଚିତ୍କାର କରୁଛି, ମୁଁ ରଖୁଛି। ଆରେ ବାବା, ହେଲା ବାବା ହେଲା, ତମ କଥା ରଖି ଆଜି ରାତିରେ ଯେମିତି ହଉ କ୍ଲବ୍ରେ କଟେଇବାକୁ ପଡ଼ିବ, ହେଲା। ମୁଁ ରଖୁଛି, ବାଏ। ହାଏ ବାବା, ଭେରି ନାଇସ। ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରୁଛୁ, ତୋର ମନେ ରଖିବା ଉଚିତ ଏଇଟା ହଉଛି MLA ଜଗବନ୍ଧୁ ନନ୍ସିଂର ଘର। ସିଧା ଘର ଭିତରକୁ ପଶି ଆସିଲୁ, ହେଲେ ସିକ୍ୟୁରିଟି ଗାର୍ଡ କରୁଥିଲା କ'ଣ? ହଁ ଛାଡ଼ ସେ କଥା, ଆସିଲୁଣି ତ ଆସିଲୁଣି, କୁଆଡ଼େ ଆସୁଛୁ? ମୁଁ ଟିକେ ଶୁଣେ ମା, ମୋ ଭଉଣୀ ଶିକା କଥା ଭାରି ମନେ ପଡ଼ିଲା। କପିଲ ଦେଖିଲି ବିଚାରିଟା କେତେ କାନ୍ଦୁଛି, ସେଇଟା ଜାଗାରୁ ଉଠି ଆସିଛି। ମା, ମୋ ଶିକାଙ୍କୁ ଟିକେ ଡାକିଦିଅ, ମୁଁ ଦେଖା କରି ଚାଲିଯିବି। ଭଉଣୀ ସହିତ ଦେଖା ହବ ତ ନିଶ୍ଚୟ। ଟଙ୍କା ଟଙ୍କା କାହିଁ, ସିଧା ସିଧା ଚାଲି ଆସିଲା ଭଉଣୀ ସ୍ୱାଗତ ଦେଖେଇହବ। ଯଦି ଟଙ୍କା ନ ଦେବୁ ତାହେଲେ ତୋ ଭଉଣୀ ସହିତ ତୋର ଦେଖା ହେଇପାରିବନି। ସେମିତି କୁହନ୍ତୁନି, ତିନି କପାଳିତା କେତେ ଦୁଃଖ ସହିଛି, ଶୁଣିବ ମୁଁ ଆସି ଦେଖା ନ କରି ଚାଲି ଯାଇଛି, ସହିପାରିବନି, କେତେ କାନ୍ଦିବ। ମୁଁ କଥା ଦଉଛି ଭାଉଛି, ମୁଁ ପଛେ ନିଜେ ବିକ୍ରି ହୋଇଯିବି, ତୁମ ଟଙ୍କା ନିଶ୍ଚୟ ପରିଶୋଧ କରିଦେବି। ଯଦି ଟଙ୍କା ଯୋଗାଡ଼ ନ କରିପାରିବ ତାହେଲେ ତୋ ଭଉଣୀକି ନେଇ ଯା, ବିକ୍ରି କରିଦବୁ, ଦୁଇ ପଇସା ରୋଜଗାର ହେଇଯିବ, ଆରାମରେ ଚଳିବୁ। ମୁଁ ଅସମ୍ଭାଳି କଥାବାର୍ତ୍ତା କର, ଆମେ ଗରିବ ହେଇପାରୁ ସତ, ଆମେ ଇଜ୍ଜତ ଅଛି, ଏଠି ବହୁତ ସବୁ ଯାଇପାରେ, କିନ୍ତୁ ମୁଁ ବଞ୍ଚିବ ଅନ୍ୟ ପଦିନେ କହିଲେ ମୋ ଘରେ ଠିଆ ହୋଇ ମୋ ମମିକି ତୁ ଇନସଲ୍ଟ କରିପାରିଲୁ, ତାକୁ ଭଲ ଭାବରେ ବୁଝାଇ ଦେ ଯେ ଜଣେ ବଡ଼ ଲୋକର ମାର୍ବଲ ଚଟାଳ ଉପରେ ଛିଡ଼ା ହେଇ କଥାବାର୍ତ୍ତା କରିବାକୁ ହେଲେ ଏହାର ସେତିକି ଅକାତ ଥିବା ଆବଶ୍ୟକ। ସେମିତି କୁହନ୍ତୁନି, ମୋର ଭୁଲ ହେଇଯାଇଛି। ଭଉଣୀକି ଦେଖା କରିବୁ, ଭଉଣୀକି
ପାରିବୁ ନାହିଁ। Oh,
କୁଆଡ଼େ ଗଲେ ସେମାନେ ଆଜିକା ଦିନରେ ପେପର କ'ଣ ବାହାରିଛି, କେତେ ଥର ମନା କରୁଛି, ସେମାନଙ୍କ ସାଙ୍ଗରେ ଲାଗିଲା, ମୋ କଥା କ'ଣ ଶୁଣିଲା? ଓହୋ ବାପା, ତମେ ଭାଇ ଉପରେ ରାଗୁଛ କାହିଁକି କହିଲ? ସିଏ ହଉଛି ଏ ଦେଶର ସାମ୍ବାଦିକ, ଏ ଦେଶରେ ଯାହା ସବୁ ଘଟଣା ଘଟି ଯାଉଛି ସେସବୁ ପେପରରେ ଛାପିବା ତାର ହଉଛି କାମ। ତା କଥାରେ ସମ୍ମତ, କେତେ ଥର ମନା କରିଛି ସେମାନଙ୍କ ସାଙ୍ଗରେ ଲାଗିଲା ବୋଲି, ସେମାନେ ଜମା ଭଲ ଲୋକ ଲୁହନ୍ତି। ଜମା ବ୍ୟସ୍ତ ହୁଅନି ବାପା, କିଛି ଅସୁବିଧା ହବନି, ଭାଇ ଯେମିତିକା ପୁଅ ନା, ସେ ଯାହା କରୁଛି ସବୁ ଠିକ ଠିକ କରୁଛି। ସେମାନଙ୍କ ହାତରେ ଆଇନ, ଗୁଣ୍ଡା, ବଦମାସ ସବୁ କିଛି ସେମାନଙ୍କ ହାତରେ, ସେମାନେ ଚାହିଁଲେ ସବୁ କିଛି କରିପାରିବେ। ହେଲେ ମୋ ଭାଇ ହଉଛି ଜଣେ ସଚ୍ଚର ସାମ୍ବାଦିକ, ଆଉ ସିଏ ବି ଚାହିଁଲେ ସବୁ କିଛି କରିପାରିବ। ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ ହେଇଯିବ। ସେଇଥିପାଇଁ ତ ଭାଇ ଆମକୁ ପଠାଇଛନ୍ତି, ସାଧାରଣ ଗୋଟେ ମାମୁଲି ସାମ୍ବାଦିକ ସେ ପୁଣି ଆମ ବିରୋଧରେ ପେପରରେ ବାହାର କରିବ, ଶଳାର ହିମନ୍ତୁ ମାନିବାକୁ ପଡ଼ିବ ଭାଇ। ବାରମ୍ବାର ମନା କଲା ପରେ ବି ଶଳା ଆମ ପଛରେ ପଡ଼ି ଯାଇଛି। ଆବେ ବୁଢ଼ା, ତୁ କୋଉ ଭାଇ? ବାବୁ, ମୋ କୁଆଟା ଘରେ ନାହିଁ, ମୋ କୁଆଟା ଆସିଲେ ମୁଁ ତାକୁ ବୁଝେଇ ଦେବି। ସେ ଜମା ତୁମମାନଙ୍କ ସାଙ୍ଗରେ ଲାଗିବନି ବାବୁ, ସେ ଜମା ତୁମମାନଙ୍କ ସାଙ୍ଗରେ ଲାଗିବନି। ତୁମମାନଙ୍କର ଏତେ ସାହସ, ମୋ ଘରେ ପଶି ମୋ ଝିଅକୁ ନେଇଯିବ ତାଇ ଦେଖିଲେ ଶଙ୍କର? ଶଳା ବୁଢ଼ାଟା ଭାରି ଗରମ ଖାଉଛି, ବୁଢ଼ା କଥା ଟିକେ ବୁଝି ଦବା। ଠିକ ଅଛି, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ଦେଖିଲୁ ଆସି ତୋ ଭାଇ ତୋ ପାଇଁ କ'ଣ ଆଣିଛି? ତୋ ପାଇଁ ନା ମୁଁ ଗୋଟେ ନୂଆ ଡ୍ରେସ୍ଟା ଆଣିଛି, ତୁ ଦେଖିଲେ ନା ପୂଜା ତୋ ଆଖି ଟେରା ହୋଇଯିବ। ହଁ ଯା, ତମେ କହିଛି ବାପା ଭାଇ ଯାକୁ? ଆରେ ତତେ କେତେ ଥର କହିଛି ସେମାନଙ୍କ ସାଙ୍ଗରେ ଲାଗିଲେ ବୋଲି, ମୋ କଥା କ'ଣ ଟିକେ ଶୁଣିଲୁ? ଆରେ ଦେବି ତା ଲୋକ ପଠାଇ ଝିଅଟାକୁ ମୋର ଉଠେଇ ନେଇଯାଇଛି। ସତ କହୁଛି ମୋ ଝିଅର ଯଦି କୌଣସି କ୍ଷତି ହୋଇଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ବାପା ନାଇଁ, ଆପଣ ସେମିତି କୁହନ୍ତୁ ବାପା, ମୋ ଘର ଭିତରେ ବସି ମୋ ବନ୍ଧୁ ଚାଲିଛୁ, ଛାଡ଼ିବିନି, ଆରାମ ଦେବ ଛାଡ଼ିବିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଯେମିତି ହଉ ମୁଁ ପୂଜାକୁ ଧରି ଆସୁଛି। ହେ ଭଗବାନ, ମୋ ଝିଅର କିଛି କ୍ଷତି କରନି, ଯଦି କୌଣସି କ୍ଷତି ହୋଇଯାଏ ତାହେଲେ ମୁଁ ଜମା ସହିପାରିବିନି ପ୍ରଭୁ, ମୁଁ ଜମା ସହିପାରିବିନି। ସବୁ ଜାଣିଛି ବୁଲ, ଏତେ ବ୍ୟସ୍ତ କାହିଁ ହଉଛ? ଉଦ୍ଦେଶ୍ୟଟା ହେଉଛି ଦେଖିବୁ ଏଇ।
शिशिर शंखं नयनं सर्वांगभूषणम् शिशुचाप परिधान शूलं कुशुंडी शिर शंखं दंडक सिंहरैत्री नयनं सर्वांगभूषणम् दुश्मनी अच्छा नहीं और चलाता है पानी डुबाता है लेकिन तड़पाता है सालिस करी मुताय संगे मालिस करी वो संगे जो गोरफार करे शंकर पूजा सल पर कौन पर शंकर सांबादिकटाक मानवाक पड़ एम गोटे सुंदर फूल को शो केस भितर भारी जत्न सी रखी जा पूजा सर मन लाख गोटे जोगाड़ कर Yes, boss. या नाटा कौन किरे? पूजा। पूजा। अरे वाह, भारी सुंदरिया नाटा है इच्छा। रुपे चुरुदु, अउ नाटा भी पिक्से रुदु। काली। Yes, boss. संकर। Yes, boss. बहरा पत्था करो। जाओ। ठीक है, boss. मो मा जन्म करी मरी गला मो
ଦେବ ବାଟ ଗୋଟେ ଅମଙ୍ଗୁଳ କହି ଗଦା ଗଦା ଶବ ମାନଙ୍କୁ ଭିତରେ ଫିଙ୍ଗି ଦେଇ ଆତ୍ମହତ୍ୟା କର ସେଇଠୁ ମୋର ସୃଷ୍ଟି ଗୃହ ମମତା ମାନେ କିଛି ବୁଝେ ନା ରୀତିମତ ମୋ ପଛରେ ଲଗାଇ ହାତୀ ଦନ୍ତ ଚନ୍ଦନ କାଠ ଟ୍ରକ୍ ଟା ସିଜ୍ କରିଦେଲା କୋଟି କୋଟି ଟଙ୍କା ବର୍ବାଦ କରିଦେଲା ଏମିତି ଗୋଟେ କ୍ଷତ ସୃଷ୍ଟି କରିବି ତୋ ଭାଇଟା ସାରା ଜୀବନ କାନ୍ଦୁଥିବ ତୋର ସେଇ କଞ୍ଚା ମାଂସଟାକୁ ଚୋବେଇ ଚୋବେଇ ଖାଇବି
दुश्मनी अच्छा नहीं। चलेगा तो ऐसे मत दूंगा, ना जमीन नसीब होगा ना आसमान। राम कहले भला किशन कहले भला, लेकिन दरुस कहबो पूरा। तोर कौन है मो साथ कथा कह पूजा, मो साथ कथा कह पूजा। मुझे रक्षा कर पारिनी, देख मो भाई पड़ी है तो देख साता दे पूजा, कथा कह पूजा कथा कह। किए बो हाथ में राखी बांधि देव पूजा, किए बो आसवा बाट को चाह रही पूजा। बापा पचारे कौ कोई उत्तर देवी पूजा, ए पूजा कथा कह। कलीगर नुआ कहानी दीपकटा गला जे एपर्त फेरला ना कि कौन अघटन घटला ना कौन। हे भगवान से मानक भले भले फेर आन प्रभु, से मानक भले भले फेर आन। पापा अरे दीपक, अरे तू कादू अरे पूजा कही पूजा आसली बापा आसली मान। अरे कौन एम पागल कमल कह, अरे कह, अरे पूजा कहीं कह से पूजा को मारी दे बापा। पूजा अरे थोड़े कथा कह मा, मु तो बापा रखी मा हे मा मत थोड़े पदे कथा कह मा। ए पूजा कथा कह मा कथा कह, मारीगला तुम मान मुह को चाह बची। अरे तुम मान मरीगला पर ठारू तो
ମୋ ମାଲକ ମୁହଁକୁ ଚାହି ମୁଁ ବାଛୁଥିଲି ଶେଷରେ ଝିଅଟା ମୋର ମାରିଗଲା ମୋ ଛାତି ଛାତିଟା କଣ ହେଇଯାଉଛି ଦୀପକ ତମର କଣ ହେଲା ବାପା କଣ ହେଲା ମୋ ଛାତି ମୁଁ ଆଉ ବଞ୍ଚିବିନି ରେ ଦୀପକ ବାପା ସେମିତି କୁହନି ମୁଁ ଆଉ ବଞ୍ଚିବିନି ନା ମୋ ଛାତି ହାତ ଠାଇ ଡାକୁଥିବେ ମତେ ଟିକେ ସାହାଯ୍ୟ କର ମୋ ବାପା କିଛି କହୁନାହାନ୍ତି ଟିକେ ସାହାଯ୍ୟ କର ଭାଇମାନେ ମୋ ବାପା କଥା କହୁନାହାନ୍ତି ମତେ ଟିକେ ସାହାଯ୍ୟ କର କିଏ କେଉଁଠି ଅଛ ମୋ ବାପାଙ୍କୁ ଟିକେ ଦେଖ ଭାଇମାନେ ମୋ ବାପା କିଛି କହୁନାହାନ୍ତି ଦେଖ ଦେଖ ଭାଇ ମୋ ବାପା କିଛି କହୁନାହାନ୍ତି ଦେଖ ଟିକେ କହିଛି ତାଙ୍କର ଏତେ ବଡ଼ ଦୁନିଆରେ କିଏ ମୋର ସାହାବରେ ସାହାବ କୁହ ବାପା କୁହ ଆପଣମାନେ କୁହନ୍ତୁ ଅନ୍ୟାୟ ବିରୋଧରେ ଲଢ଼େଇ କରି ମୁଁ ପାଇଲି କ'ଣ ଶେଷରେ କଳିଯୁଗର ରାବଣମାନେ ମୋ ଭଉଣୀକୁ ମାରିଦେଲେ ମୋ ବାପା ମରିଗଲା କାହାକୁ କାହାକୁ କହିବି ଏ କାହାଣୀ ଏ ପରା କଳିଯୁଗ କଳିଯୁଗର ନୂଆ କାହାଣୀ ସଭିଏ ଚରି ତୁମ ଚରା